ବଳ କମିଲା ମୋଷ୍ଟ ୱାଣ୍ଟେଡ୍ ବାହୁବଳୀର। ହ୍ୱିଲ୍ ଚେୟାରରେ ୟୁପିର ସବୁଠୁ ଖତରନାକ ଗ୍ୟାଙ୍ଗଷ୍ଟର, ପୂର୍ବାଞ୍ଚଳରେ ଥିଲା ଆତଙ୍କର ସବୁଠୁ ବଡ଼ ଚେହେରା। ଲୁଟ୍, ହତ୍ୟା, ବଟି ଆଦାୟର ମାଳମାଳ ମାମଲା କରୁଛି କୋର୍ଟରେ। ୟୁପିର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ମୁକ୍ତାର ଅନ୍ସାରୀ ଖୁବ୍ ଶୀଘ୍ର ପଞ୍ଜାବରୁ ଆସିବ ୟୁପି। ଦିନ ଥିଲା ଯେଉଁ ମାଫିଆ ଡନ୍ର ନାଁ ଶୁଣିଲେ ସାରା ଉତ୍ତରପ୍ରଦେଶ ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକ ଥରହରେ ହେଉଥିଲେ, ସେହି ଡନ୍ ଏବେ ଦେଖିବାକୁ ମିଳିଛି ହ୍ୱିଲ୍ ଚେୟାରରେ। ନିଜ ବାହୁବଳୀ ଆଉ ଆତଙ୍କ ଉପରେ ଭରସା ରଖି କୁଖ୍ୟାତ ଗ୍ୟାଙ୍ଗଷ୍ଟାରର ପରିଚୟ ହାସଲ କରିଥିବା ମୋଷ୍ଟ ୱାଣ୍ଟେଡ୍ ଏବେ ଠିଆ ହୋଇ ଚାଲିବାକୁ ବି ଅକ୍ଷମ। ସେ ମାଫିଆର ନାଁ ହେଉଛି ମୁକ୍ତାର ଅନ୍ସାରୀ। ଏବେ ମୁକ୍ତାର ପଞ୍ଜାବର ଏକ ଜେଲ୍ରେ ଥିବାରୁ ମାର୍ଚ୍ଚ 31 ତାରିଖ ଦିନ ଏକ ବଟି ଆଦାୟ ମାମଲାରେ ପଞ୍ଜାବର ମୋହାଲି କୋର୍ଟରେ ତାକୁ ହାଜର କରାଯାଇଥିଲା। ଏହି ସମୟରେ ସେ ହ୍ୱିଲ୍ ଚେୟାରରେ ବସିଥିବାର ଦେଖାଯାଇଥିଲା। କୋର୍ଟରେ ହାଜିରା ଦେବା ପରେ ପୁଣି ତାକୁ ଜେଲ୍କୁ ପଠାଇ ଦିଆଯାଇଛି। ଏପ୍ରିଲ 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ମାନ୍ୟବର କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ଦିନେ ଅନ୍ୟମାନଙ୍କ ପାଇଁ ଆତଙ୍କ ପାଲଟୁଥିବା ବାହୁବଳୀ ମାଫିଆର କାହିଁକି ହେଲା ଏପରି ଅବସ୍ଥା? ମୁକ୍ତାର କେବଳ ମାଫିଆ ଡନ୍ ବା ଗ୍ୟାଙ୍ଗଷ୍ଟାର ନୁହେଁ, ବରଂ ସେ ଗୋଟିଏ ଦଳ ତରଫରୁ ଉତ୍ତରପ୍ରଦେଶ ମଉ ବିଧାନସଭା ଆସନରୁ 5 ଥର ବିଧାୟକ ରହିସାରିଛି। ରାଜନେତା ଥିଲେ ବି ଛାଡ଼ି ପାରିନଥିଲା ତାର ପ୍ରକୃତି। ଅର୍ଥ ଓ ବାହୁବଳକୁ ମାଧ୍ୟମ କରି ବଢ଼େଇ ଚାଲିଥିଲା ତାର ସାମ୍ରାଜ୍ୟ। ତା ନାଁରେ ଉତ୍ତରପ୍ରଦେଶରେ ରହିଛି ଅସଂଖ୍ୟ ଅପରାଧିକ ମାମଲା। ହତ୍ୟା, ହତ୍ୟା ଉଦ୍ୟମ, ବଟି ଆଦାୟ, ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କାଇବା ଥିଲା ତାର ମୁଖ୍ୟ ଅପରାଧ। ୟୁପିରେ ଜଣେ ବିଜେପି ନେତାଙ୍କୁ ହତ୍ୟା କରିବାର ମଧ୍ୟ ଅଭିଯୋଗ ରହିଛି ତା ବିରୁଦ୍ଧରେ। ବିଭିନ୍ନ ମାମଲାର ବିଚାର ପାଇଁ ମୁକ୍ତାରକୁ ପଞ୍ଜାବରୁ ୟୁପି ଜେଲ୍କୁ ଆଣିବା ପାଇଁ କିଛିଦିନ ତଳେ ସୁପ୍ରିମକୋର୍ଟରେ ପ୍ରାର୍ଥନା କରିଥିଲେ ଯୋଗୀ ସରକାର, ଯାହାକୁ ଗ୍ରହଣ କରିଥିଲେ ସର୍ବୋଚ୍ଚ ଅଦାଲତ। 2 ସପ୍ତାହ ମଧ୍ୟରେ ୟୁପିକୁ ହସ୍ତାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ସରକାରଙ୍କୁ। ମାତ୍ର ପଞ୍ଜାବର କଂଗ୍ରେସ ସରକାର ମୁକ୍ତାରର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବାହାନାରେ ତାକୁ ୟୁପି ନ ପଠାଇବା ପାଇଁ ଚକ୍କରରେ ଥିବା ଜଣାପଡ଼ିଛି। କାରଣ କଂଗ୍ରେସ ସଂଖ୍ୟାଲଘୁ ତୁଷ୍ଟିକରଣ ଯୋଗୁଁ ସବୁବେଳେ ପ୍ରଶୟ ଦେଇଆସୁଛି ଏପରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ। ସେହିପରି ଅନ୍ୟ ଏକ ଘଟଣା ହେଉଛି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ସାଂସଦ ଥିବାବେଳେ 2008ରେ ମୁକ୍ତାରକୁ ଦେଇଥିଲେ କଡ଼ା ଚେତାବନୀ। ବିଜେପି ସରକାର ଆସିଲେ ରକ୍ଷା ପାଇବେନି ମୁକ୍ତାର ଭଳି କୁଖ୍ୟାତ ଅପରାଧୀ। ଏବେ 13 ବର୍ଷ ପରେ ପୂରଣ ହୋଇଛି ଯୋଗୀଙ୍କ ସେହି ପ୍ରତିଶ୍ରୁତି। ବିଜେପି ତଥା ଯୋଗୀ ସରକାର ଅମଳରେ ମୁକ୍ତାର ୟୁପିକୁ ଆସିଲେ ତାର ଖେଳ ଶେଷ ହେବ ଏବଂ ତାକୁ ସୁରକ୍ଷା ଦେଉଥିବା ରାଜନୈତିକ ଦଳମାନଙ୍କର ମୁଖା ଖୋଲିଯିବ ବୋଲି ଜାଣିସାରିଲେନି ମୁକ୍ତାର ସିଣ୍ଡିକେଟ୍। ସେଥିରୁ ବଞ୍ଚିବା ପାଇଁ ଭୟରେ ଏବେ ହ୍ୱିଲ୍ ଚେୟାରକୁ ଆଶ୍ରା କରିଛି ବାହୁବଳୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।